ଏଇ ଯେଉଁ ରୂପ, ଏଇ ରୂପ ହେଉଛନ୍ତି ବିଶ୍ୱର ପ୍ରତୀକ ରୂପ, ଯାହାକୁ କି ଅର୍ଜୁନ ଦର୍ଶନ କରିଥିଲେ, ଇଏ ସେଇ ରୂପ। ଏଇ ଯେଉଁ ରୂପ, ଏଇ ରୂପ, ଏଇ ଯେଉଁ ବେଳାଭୂମି, ଏଇ ବେଳାଭୂମି ପାଖରେ ବର୍ତ୍ତମାନ ତାଙ୍କର ମାନେ ବିଦ୍ୟାପତି ବିଶ୍ୱାବସୁ ଏଙ୍କର ବର୍ତ୍ତମାନ ଆବିର୍ଭାବ ହୋଇଛି। ଏଇ ତ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ମାନେ କିଛି ସମୁଦ୍ର ଥିଲା, କିଛି ବାଲି ଥିଲା, କିଛି ଜଙ୍ଗଲ ଥିଲା, ଏଇଭଳିଆ ବେଳାଭୂମି ଭିତରେ ମହାପ୍ରଭୁଙ୍କର ଆବିର୍ଭାବ। ତେଣୁ ଏଠି ବିଶ୍ୱାବସୁ ଦେଖିଲା ଯେ ଏଠି କ'ଣ ସବୁଦିନ ଗୋଟେ ଘଣ୍ଟ ବାଜୁଛି, ଗୋଟେ ଦେବତାମାନେ ଆସୁଛନ୍ତି, କିଏ ଆସୁଛନ୍ତି, କ'ଣ କରୁଛନ୍ତି, ମୁଁ ଏଙ୍କୁ ଦେଖିବି। ଟିକେ ନାକୁ ନାକେଇ ନାକେଇ ଯାଇ ମାନେ ମହାପ୍ରଭୁଙ୍କୁ ଦେଖିବ ବୋଲିକା ସେ ଯାଇକି ରହିଲା। ମହାପ୍ରଭୁଙ୍କର ତ ବିଚିତ୍ର କାର୍ଯ୍ୟ, ମହାପ୍ରଭୁଙ୍କୁ ତାକୁ ଚାନ୍ସ ଦେଇଛନ୍ତି। ସେରୁ ଧୀରେ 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 ଯାଇକିରି ମହାପ୍ରଭୁଙ୍କ ସାଙ୍ଗରେ ସେ ମହାପ୍ରଭୁଙ୍କର ନୀଳା ଖେଳା ସବୁ ଦେଖିଛି, ଦେଖିବା ପରେ ମହାପ୍ରଭୁଙ୍କ ସାଙ୍ଗରେ ତା'ର ଦେଖା ସାକ୍ଷାତ ବି ହେଇଯାଇଛି। ଆଉ ପରମ ଭକ୍ତ ବିଶ୍ୱାବସୁ, ତେଣୁ ବିଶ୍ୱାବସୁର ଏହି ପ୍ରକାର ତା'ର ଘର ହେଉଛି କେଉଁଠି ନା କାପ୍ତାସର, ମାନେ ଚନ୍ଦନପୁର ପାଖରେ ଭାର୍ଗବୀ ନଦୀ କୂଳରେ। ଏତକ ବାଟ ସେ ଆସି ଏଠି ଏଇ ବେଳାଭୂମିକି ଆସି ବର୍ତ୍ତମାନ ଜଗନ୍ନାଥଙ୍କ ସାଙ୍ଗେ ପଦ୍ମ ବରାହ କଳ୍ପତର ରୂପ ମାଧବ ରୂପ ଯେତେବେଳେ ଦେଇଥିଲେ ଜ୍ୟୋତି ରୂପ, ସେ ଜ୍ୟୋତି ରୂପ ସାଙ୍ଗରେ ଏହାଙ୍କର ସମ୍ପର୍କ ହେଇଛି। କିଛି ଦିନ ସମ୍ପର୍କ ହେଇସାରିବା ପରେ ଏଇସବୁ ଦେଖିଲା ଯେ ପ୍ରତିଦିନ ଏଇ ଯେ ଏଠି ଯେଉଁ ମହାପ୍ରସାଦ ତିଆରି ହେଉଛି, ଏଇ ମହାପ୍ରସାଦକୁ ସେବକ ତିଆରି କରୁନାହାନ୍ତି, କି ରାଜା ତିଆରି କରୁନାହାନ୍ତି, କି ମହାରାଜା ତିଆରି କରୁନାହାନ୍ତି, ଇଏ ସ୍ୱୟଂ ତାଙ୍କ ନିଜର, ତାଙ୍କ ଷ୍ଟେଟ୍ର ମାନେ ଜଗନ୍ନାଥଙ୍କ ଷ୍ଟେଟ୍ର ଇଏ ତିଆରି, ନିଜସ୍ୱ ଇଏ କାହାର ନୁହେଁ, ନିଜେ ତ ସାରା ବିଶ୍ୱର ମାଲିକ ନା। ଆଉ ଇଏ କ'ଣ ରାଜା ମହାରାଜା ତାଙ୍କର କ'ଣ କରିବେ, ମାନେ ସିଏ ଯାହାକୁ ଦେଇଛନ୍ତି ପରିଚାଳନା କରିବାକୁ ବର୍ତ୍ତମାନ ସେମାନେ ପରିଚାଳନା କରୁଛନ୍ତି। ଯେତେବେଳେ ଏଠି ମାନେ ନଥିଲା କିଛି, କେବଳ ହିଁ ମହାପ୍ରଭୁ ଥିଲେ, କେବଳ ଜ୍ୟୋତି ରୂପ ଏଠି ପୂଜା ପାଉଥିଲା, କଳ୍ପ କଳ୍ପ ଧରିକି ଏଠି ଚାଲିଥିଲା, ସେତେବେଳେ ଯେତେବେଳେ କଳ୍ପ କଳ୍ପବୃକ୍ଷ ଥିଲା, କଳ୍ପବୃକ୍ଷ ଯେତେବେଳେ ଆସିକି 120 କଳ୍ପ ପର୍ଯ୍ୟନ୍ତ ଅପେକ୍ଷା କରି ଦର୍ଶନ ପାଇନଥିଲେ, ସେତିକିବେଳେ ଆମର 4 ଋଷି ଆସିଥିଲେ। ସେ ହେଉଛନ୍ତି ମାର୍କଣ୍ଡ ଏବଂ ଭୃଗୁ ଆଉ ପଣ୍ଡୁ ଉଗ୍ରେଶ୍ୱର, ଏଇ 4 ଆସି ପହଞ୍ଚିଲେ। ତାର ସ୍ମାରକୀ ବି ଆଜି ପୁରୀରେ ଅଛି। ତାର ଆସି ପହଞ୍ଚିଲେ କେଉଁଠି ନା କଳ୍ପବୃକ୍ଷରେ ଆସି ପହଞ୍ଚିଲେ। କଳ୍ପବୃକ୍ଷ ଦେଖିଲେ, କଳ୍ପବୃକ୍ଷ ତୋର ନ ଡେଇଁଲେ ସେ ଯାଇପାରିବେନି ନା, କିନ୍ତୁ ଦୁଆର ମୋର ଅଛି, ସେ ଅଛନ୍ତି। ତେଣୁ କହିଲେ ଯେ କଳ୍ପବୃକ୍ଷ ପଚାରିଲେ, ତୁମେ ହାତ ଯୋଡ଼ିକିରି ତୁମେ କେଉଁ ଫାଇଲ ନା, ମୁଁ ଏମିତି ଆମେ 4 ଆସୁଛୁ, କାହିଁକି ଆସିଛ? ତେଣୁ ତାଙ୍କୁ ଆଦର ଅଭ୍ୟର୍ଥନା କରି କି କଳ୍ପବୃକ୍ଷ ତାଙ୍କୁ ଯଥୋଚିତ ସମ୍ମାନ ଦେଇ ବସିକି ବସେଇଲେ, କହିଲେ କେଉଁଥି ପାଇଁ ଆସିଛ ନା, ଆମେ ଏଇଥିପାଇଁ ଆସିଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ବିଷ୍ଣୁଙ୍କୁ ଦର୍ଶନ କରିବୁ, ଏଇ ହେଉଛି ଆମର କଳ୍ପନା, ତା ବ୍ୟତୀତ କିଛି ନାହିଁ। ଜାଣିଲୁ ଯେ ବର୍ତ୍ତମାନ ଏଇଠି ମାନେ ମହାପ୍ରଭୁ ଅଛନ୍ତି, ଆଉ ତୁମରି ପାଖାପାଖି ଅଛନ୍ତି ନା। ସେ କହିଲେ ଠିକ୍ ଅଛି, ମୋରି ପାଖାପାଖି ଅଛନ୍ତି, ଇଆଡ଼ି ଭିତରେ ଅଛନ୍ତି, ମାନେ କେଉଁଟା କି ବଟମଙ୍ଗଳା, ଯେଉଁ ବଟମଙ୍ଗଳା ବଟମଙ୍ଗଳା ଯେଉଁ କଳ୍ପବୃକ୍ଷ, ସେଇ ଯେଉଁ ରାସ୍ତା ଭିତରକୁ ଯିବାକୁ ମାନେ ଜଗମୋହନକୁ, ସେଇ ହେଉଛି ଗର୍ଭଗୃହ, ସେଇଠି ହେଲା ରାସ୍ତାଟା। ଇଏ କହିଲେ ଏଇଠି ଯାଇକିରି ବର୍ତ୍ତମାନ ମହାପ୍ରଭୁଙ୍କ ସାଙ୍ଗରେ ଯାଇକି ଦେଖା ସାକ୍ଷାତ ହେଇପାରିବ, ଯାଇକି ଯାହା ହେବ। ଆଉ ମୁଁ ତ 120 କଳ୍ପ ହେଲା ଦର୍ଶନ କରିପାରିନି, ତେମେ ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିବା ଦର୍ଶନ କେମିତି କରିବ, ମୁଁ ସେ କଥା କିଛି କହିପାରିବିନି। ତେଣୁ ଯଥେଷ୍ଟ ସମ୍ମାନ, ତୁମେ ଯଦି ଚାହୁଁଛ ଯିବାକୁ ତା ଭିତରକୁ, ତେବେ ତେବେ ଯାଅ। ଇଏ ସେସବୁ କଲେ, ଯାଇକି ଯେତେବେଳେ ଜୟବିଜୟ ଦ୍ୱାର ପାଖରେ ପକେଇଲେ, ଜୟବିଜୟ ରୋକିଲେ, ଜୟବିଜୟ କହିଲେ ତୁମେ କୁଆଡ଼େ ଯିବ ନା, ଆମେ ଏଠିକି ଟିକେ ମହାପ୍ରଭୁ ଦର୍ଶନ କରିବୁ। ଭିତରୁ ସାଉଣ୍ଡ ହେଲା, ଶୁଣ, ତୁମେ ଇଆଡ଼ିକି ଆସିପାରିବ ନାହିଁ, ତୁମେ ସେଇଠୁ ଫେରିଯାଅ। କ'ଣ କରିବ ନା, 4 ତୁମେ ବର୍ତ୍ତମାନ ମୋତେ ଥପ କର, ମୋତେ ଅପେକ୍ଷା କର, ମୁଁ ତୁମ ପାଖରେ ନିଜେ ଯାଇ ପହଞ୍ଚ। ଏଇ କଥାଟା ମହାପ୍ରଭୁ କହିଲେ, ଇଏ ସେଠୁ ଫେରିଗଲେ। ମାନେ ମାର୍କଣ୍ଡ କୂଳରେ ରହିଲେ ମାର୍କଣ୍ଡ, ଏଠି ବାଲି ସାହିରେ ରହିଲେ ଉଗ୍ରେଶ୍ୱର, ସେଠି ହରଚନ୍ଦ ସାହିରେ ରହିଲେ ଜମ୍ବେଶ୍ୱର, ଆଉ ଆମ ସେ ସାହିରେ ରହିଲେ ଅଙ୍ଗିରା।